ଆପଣଙ୍କୁ କିଏ କ'ଣ କହୁଛି ତାକୁ ଭାବି କେବେ ବୃଥା ବିଚଳିତ ହୁଅ ନାହିଁ। କାରଣ ହୀରାକୁ କାଚ କହିଦେଲେ ହୀରା କେବେ କାଚ ହୋଇଯାଏ ନାହିଁ। ଲକ୍ଷେ ଟଙ୍କିଆ ଜିନିଷଟେ ଅନ୍ଧାରରେ ହଜିଗଲେ ତାକୁ ଖୋଜିବାକୁ 10 ଟଙ୍କିଆ ଟର୍ଚ୍ଚଟିଏ ବି ଦରକାର ହୋଇଥାଏ। ସେଥିପାଇଁ ବନ୍ଧୁ ନିଜକୁ କେବେ ଛୋଟ ମନେ କରନ୍ତୁ ନାହିଁ, ଆଉ ସବୁବେଳେ ନିଜ କର୍ମ ଉପରେ ଭରସା ରଖନ୍ତୁ। ମନେ ରଖନ୍ତୁ ବନ୍ଧୁ, ଯେଉଁ ବ୍ୟକ୍ତି ବିଫଳ ହେବାକୁ ଡରୁଥାଏ ସେହି ମୁହୂର୍ତ୍ତରେ ସେହି ବ୍ୟକ୍ତି ସଫଳ ହେବାର ଯୋଗ୍ୟତାକୁ ହରାଏ। ଗୋଟିଏ ମାଛ ଜୀବନ ସାରା ଜଳରେ ରହିଥାଏ, ମାତ୍ର ଯେତେବେଳେ ତାକୁ ଜଳରୁ ବାହାର କରିଦିଆଯାଏ ସେତେବେଳେ ତାକୁ ଜଳର ମୂଲ୍ୟ ହିଁ ଜଣାପଡ଼ିଥାଏ। ଠିକ୍ ସେହିପରି ବନ୍ଧୁ, ଆମର ଯେ ପର୍ଯ୍ୟନ୍ତ ଅନ୍ତିମ ସମୟ ନ ଆସିଛି ସେ ପର୍ଯ୍ୟନ୍ତ ଆମର ଅନୁଭବ ହୋଇନଥାଏ କି ଆମ ପାଖରେ ବି କେତେ ମୂଲ୍ୟବାନ ଜୀବନ ଥିଲା। ଭୁଲ ମଣିଷକୁ ବହୁତ କିଛି ଶିଖାଇ ଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳାଇ ଦେଇଥାଏ। କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳାଇ ଦିଏ। ଆଉ ବନ୍ଧୁ, ସମ୍ପର୍କରେ ଖରାପ ବ୍ୟବହାର କେବେ ବି କରନ୍ତୁ ନାହିଁ। କାରଣ ସମ୍ପର୍କ ଆମେ ନୁହେଁ, ଭଗବାନ ଗଢ଼ିଥାନ୍ତି। ଭଲ ଲୋକ ତ ଜୀବନରେ ଅନେକ ଆସିବେ, କିନ୍ତୁ ସମ୍ପର୍କ ଆଉ ଥରେ ଆସିବ ନାହିଁ। ଜୀବନରେ ସମୟ ଯେମିତି ବି ଥାଉ ନା କାହିଁକି ନିଜ ପରିବାର ସହିତ ସବୁବେଳେ ଖୁସିରେ ରୁହ। ସୁଖ ଥିଲେ ତାହା ବଢ଼ିଯାଏ, ଦୁଃଖ ଆସିଲେ ତାହା ବାଣ୍ଟି ହୋଇଯାଏ। ଏକୁଟିଆ ରହିବା, ଏକୁଟିଆ କାନ୍ଦିବା ଦ୍ୱାରା ମଣିଷ ବହୁତ ମଜବୁତ ହୋଇଥାଏ। ଜୀବନରେ ଖୁସିରେ ରହିବାର ପ୍ରଥମ ନିୟମ ହେଉଛି ଲୋକଙ୍କ ଉପରେ ଆଜିଠୁ ଅଧିକ ଭରସା କରିବା ଛାଡ଼ିଦିଅ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଧୋକା ଦେବା ଲୋକ ଦିନେ ନା ଦିନେ ଧୋକା ହିଁ ଖାଇଥାଏ। ଏଇ ଗୋଟିଏ କଥା ଜୀବନରେ ପାଳନ କରିବା। ଯେଉଁଠି ତୁମର ଭୁଲ ନାହିଁ ସେଠି ମୁଣ୍ଡ କେବେ ନୁଆଁଇବ ନାହିଁ। ଯିଏ ଅଭିଯୋଗ କରିନଥାଏ କଷ୍ଟ ତାକୁ ମଧ୍ୟ ହୋଇଥାଏ, କିନ୍ତୁ ଏହା କାହାକୁ ଦେଖାଯାଇନଥାଏ। ଖରାପ ସମୟ ଆସିଲେ କେବେ ମନ ଦୁଃଖ କରିବ ନାହିଁ, କାରଣ ବେଳେବେଳେ ଖରାପ ସମୟ ହିଁ ଭଲ ମଣିଷ ସହିତ ପରିଚୟ କରାଇ ଦିଏ। ଏ ଦୁନିଆକୁ ମିଛ ଲୋକ ହିଁ ପସନ୍ଦ ଆସିଥାନ୍ତି। ଟିକିଏ ସତ କଥା କହିଦେଲେ ହିଁ ନିଜ ଲୋକ ହିଁ ଛାଡ଼ି ଚାଲିଯାଆନ୍ତି। ବିଜେତା ସେ ନୁହେଁ ଯିଏ ଜୀବନରେ କେବେ ଅସଫଳ ହୋଇନାହିଁ, ବରଂ ବିଜେତା ତ ସିଏ ଯିଏ କେବେ ହାରିବା ଶିଖିନାହିଁ। ମଣିଷ ହାରିଥାଏ ନିଜ ଭିତରେ ଥିବା ଦୋଷ ଦୁର୍ବଳତା ଯୋଗୁଁ, ନହେଲେ ବାହାରର କୌଣସି ଜିନିଷରେ ଏତେ ଦମ୍ ନାହିଁ ଯେ ସେ ମଣିଷକୁ ହରାଇ ଦେବ। ଏ ଦୁନିଆରେ ପ୍ରତ୍ୟେକ ମଣିଷର ନିଜର ଆତ୍ମସମ୍ମାନ ଥାଏ। ସେଥିପାଇଁ ଜୀବନରେ କେବେ ବି କାହାକୁ ଅପମାନ କରିବା ଉଚିତ ନୁହେଁ। କାହିଁକି ନା ଏପରି କରିବା ଦ୍ୱାରା ଆମେ ନିଜେ ନିଜର ସମ୍ମାନକୁ ହରାଇଥାନ୍ତି। ଜୀବନରେ ସମ୍ପର୍କ ଏମିତି ଗଢ଼ ଯେଉଁଠି କାହାକୁ ମିଛ କହିବାର ଆବଶ୍ୟକ ପଡ଼ିବ ନାହିଁ କି ତୁମେ ସତ ଜାଣିବାକୁ ପଡ଼ିବନି। ମଣିଷ ସବୁବେଳେ ନିଜ ଗୁଣ ଯୋଗୁଁ ହିଁ ଉଚ୍ଚରେ ରହିଥାଏ। ପ୍ରାର୍ଥନା କରିବା ଦ୍ୱାରା କେବେ ବି କାହାର ଭଲ ହୋଇନଥାଏ। ମିଳିଥାଏ ତ ତାହା ଯେପରି ସେ କରିଥାଏ। ଭଗବାନ ସେତେବେଳେ ବହୁତ ଖୁସି ହୋଇଥାନ୍ତି ଯେତେବେଳେ ସେ ଏହା ଦେଖିଥାନ୍ତି କି
ମଣିଷ ଦୁଃଖ କଷ୍ଟରେ ଥାଇ ମଧ୍ୟ ତାଙ୍କ ଉପରେ ଭରସା କରିଛି। ଯେଉଁ ମଣିଷ ମନର କଷ୍ଟକୁ କାହା ଆଗରେ ପ୍ରକାଶ କରିପାରିନଥାଏ, ସେହି ମଣିଷକୁ ଅଧିକ କ୍ରୋଧ ଆସିଥାଏ। ଯେଉଁ ମଣିଷ ପାଇଁ ପଇସା ହିଁ ସବୁ କିଛି ହୋଇଥାଏ, ସେ ମଣିଷ କେବେ ବି କାହାର ହୋଇପାରିନଥାଏ। ଯେତେବେଳେ ମଣିଷର ସ୍ୱାର୍ଥ ପୂରଣ ହୋଇଯାଇଥାଏ, ସେତେବେଳେ ସେ ମଣିଷ ଆପଣଙ୍କୁ ଦେଖା କରିବା ତ ଦୂରର କଥା, ଆପଣଙ୍କ ସହିତ କଥା ମଧ୍ୟ ହୋଇନଥାଏ। ମନେ ରଖିବେ ବନ୍ଧୁ, ସମସ୍ତେ ତୁମକୁ ବୁଝିପାରିବେ ନାହିଁ କି ତୁମେ ସମସ୍ତଙ୍କୁ ବୁଝାଇ ବି ପାରିବ ନାହିଁ। ଯଦି ସମୟ ଆପଣଙ୍କ ପାଖରୁ କିଛି ଛଡ଼େଇ ନେଇଛି, ତେବେ ସମୟ ହିଁ ତାହା ଦେବ। ଖାଲି ନିଜକୁ ପରିସ୍ଥିତି ଆଗରେ କେବେ ହାରିବାକୁ ଦେବେ ନାହିଁ। ସମୟ ସବୁ କିଛି ଶିଖାଇ ଦେଇଥାଏ। ଲୋକଙ୍କ ସାଥିରେ ବଞ୍ଚିବା, ଲୋକଙ୍କ ବିନା ବଞ୍ଚିବା। ପରିଶ୍ରମ କରିବା ଲୋକ କେବେ ଭୋକରେ ମରେ ନାହିଁ। ଖରାପ ପ୍ରକୃତି ଥିବା ଲୋକର ପେଟ କେବେ ପୁରେ ନାହିଁ। ପରିଚୟ ବଡ଼ ବଡ଼ ଲୋକଙ୍କ ସହ ହେବା ଜରୁରୀ ନୁହେଁ, କିନ୍ତୁ ସାଥ ଦେବା ଲୋକଙ୍କ ସହ ହେବା ନିହାତି ଜରୁରୀ। କଷ୍ଟ ଦେଇଥିବା ଲୋକ ଭୁଲି ଯାଇଥାଏ, କିନ୍ତୁ କଷ୍ଟ ପାଇଥିବା ଲୋକ କେବେ ବି ଭୁଲି ପାରେନି ସେହି ମୁହୂର୍ତ୍ତକୁ, ସେହି ମଣିଷକୁ। ସବୁକିଛି ସଜାଡ଼ିବା ବହୁତ ସହଜ ହୋଇଥାଏ, କିନ୍ତୁ ଉଜାଡ଼ି ହୋଇ ଯାଇଥିବା ଜୀବନକୁ ଆଗ ପରି ସଜାଡ଼ିବା ବହୁତ କଷ୍ଟ ହୋଇଥାଏ। ଅନ୍ୟକୁ ହସାଉଥିବା ମଣିଷଟି ଏଠି ପ୍ରତି ମୁହୂର୍ତ୍ତରେ କାନ୍ଦିଥାଏ, କିନ୍ତୁ ସେ ଏହା କାହାକୁ ଜାଣିବାକୁ ଦିଏ ନାହିଁ କି ତାର ଏହି ମହାନତାକୁ କେହି ବୁଝିପାରନ୍ତି ନାହିଁ। ନିଜ ସ୍ୱାର୍ଥ ପାଇଁ କିଛି ପାଇବା ଆଶାରେ ସମ୍ପର୍କ ଯୋଡ଼ୁଥିବା ମଣିଷଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାହିଁକି ନା ଏମାନେ ଯେକୌଣସି ମୁହୂର୍ତ୍ତରେ ବିଶ୍ୱାସଘାତକତା କରି ଧୋକା ଦେଇପାରନ୍ତି। ଅତି ଉଚ୍ଚରେ ଉଡ଼ୁଥିବା ପକ୍ଷୀ କେବେ ବି ଗର୍ବ କରିନଥାଏ, କାରଣ ସେ ଏକଥା ଭଲ ଭାବେ ଜାଣିଥାଏ, ଆକାଶରେ ବସିବା ପାଇଁ କୌଣସି ସ୍ଥାନ ନାହିଁ।